ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ ଆଜି ହେବ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ଏଥିପାଇଁ ସୁନାବେଡ଼ା ଅଭୟାରଣ୍ୟ ଚଳଚଞ୍ଚଳ ହୋଇଛି। ଏ ଅଭୟାରଣ୍ୟର ଛୋଟ ବଡ଼ 52 ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ପୂର୍ବପୁରୁଷରୁ ଗୁଡ଼ା ଉପରେ ଆଦିମ ଜନଜାତି ଚକୋଟିଆ ସମ୍ପ୍ରଦାୟର ଅଧିବାସୀମାନେ ମାଙ୍କୁ ପୂଜା କରନ୍ତି। ଏ ପୂଜା 15 ପୂର୍ବରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମାରେ ଛତ୍ରଯାତ୍ରା ହୁଏ। ଛତ୍ରଯାତ୍ରା ସମୟରେ ଦର୍ଶନ କଲେ ଭକ୍ତଙ୍କ ମାନସିକ ପୂରଣ ହେବେ ବୋଲି ବିଶ୍ୱାସ ରହିଛି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ ଆଜି ହେବ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ଏଥିପାଇଁ ସୁନାବେଡ଼ା ଅଭୟାରଣ୍ୟ ଚଳଚଞ୍ଚଳ ହୋଇଛି। ଏ ଅଭୟାରଣ୍ୟର ଛୋଟ ବଡ଼ 52 ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ପୂର୍ବପୁରୁଷରୁ ଗୁଡ଼ା ଉପରେ ଆଦିମ ଜନଜାତି ଚକୋଟିଆ ସମ୍ପ୍ରଦାୟର ଅଧିବାସୀମାନେ ମାଙ୍କୁ ପୂଜା କରନ୍ତି। ଏ ପୂଜା 15 ପୂର୍ବରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମାରେ ଛତ୍ରଯାତ୍ରା ହୁଏ। ଛତ୍ରଯାତ୍ରା ସମୟରେ ଦର୍ଶନ କଲେ ଭକ୍ତଙ୍କ ମାନସିକ ପୂରଣ ହେବେ ବୋଲି ବିଶ୍ୱାସ ରହିଛି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ ଆଜି ହେବ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ଏଥିପାଇଁ ସୁନାବେଡ଼ା ଅଭୟାରଣ୍ୟ ଚଳଚଞ୍ଚଳ ହୋଇଛି। ଏ ଅଭୟାରଣ୍ୟର ଛୋଟ ବଡ଼ 52 ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ପୂର୍ବପୁରୁଷରୁ ଗୁଡ଼ା ଉପରେ ଆଦିମ ଜନଜାତି ଚକୋଟିଆ ସମ୍ପ୍ରଦାୟର ଅଧିବାସୀମାନେ ମାଙ୍କୁ ପୂଜା କରନ୍ତି। ଏ ପୂଜା 15 ପୂର୍ବରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମାରେ ଛତ୍ରଯାତ୍ରା ହୁଏ। ଛତ୍ରଯାତ୍ରା ସମୟରେ ଦର୍ଶନ କଲେ ଭକ୍ତଙ୍କ ମାନସିକ ପୂରଣ ହେବେ ବୋଲି ବିଶ୍ୱାସ ରହିଛି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ ଆଜି ହେବ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ଏଥିପାଇଁ ସୁନାବେଡ଼ା ଅଭୟାରଣ୍ୟ ଚଳଚଞ୍ଚଳ ହୋଇଛି। ଏ ଅଭୟାରଣ୍ୟର ଛୋଟ ବଡ଼ 52 ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ପୂର୍ବପୁରୁଷରୁ ଗୁଡ଼ା ଉପରେ ଆଦିମ ଜନଜାତି ଚକୋଟିଆ ସମ୍ପ୍ରଦାୟର ଅଧିବାସୀମାନେ ମାଙ୍କୁ ପୂଜା କରନ୍ତି। ଏ ପୂଜା 15 ପୂର୍ବରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମାରେ ଛତ୍ରଯାତ୍ରା ହୁଏ। ଛତ୍ରଯାତ୍ରା ସମୟରେ ଦର୍ଶନ କଲେ ଭକ୍ତଙ୍କ ମାନସିକ ପୂରଣ ହେବେ ବୋଲି ବିଶ୍ୱାସ ରହିଛି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ ଆଜି ହେବ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ଏଥିପାଇଁ ସୁନାବେଡ଼ା ଅଭୟାରଣ୍ୟ ଚଳଚଞ୍ଚଳ ହୋଇଛି। ଏ ଅଭୟାରଣ୍ୟର ଛୋଟ ବଡ଼ 52 ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ପୂର୍ବପୁରୁଷରୁ ଗୁଡ଼ା ଉପରେ ଆଦିମ ଜନଜାତି ଚକୋଟିଆ ସମ୍ପ୍ରଦାୟର ଅଧିବାସୀମାନେ ମାଙ୍କୁ ପୂଜା କରନ୍ତି। ଏ ପୂଜା 15 ପୂର୍ବରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମାରେ ଛତ୍ରଯାତ୍ରା ହୁଏ। ଛତ୍ରଯାତ୍ରା ସମୟରେ ଦର୍ଶନ କଲେ ଭକ୍ତଙ୍କ ମାନସିକ ପୂରଣ ହେବେ ବୋଲି ବିଶ୍ୱାସ ରହିଛି।